କ'ଣ ଆପଣମାନେ ଜାଣିଛନ୍ତି, ମା ତାରା ଆଉ ତାରିଣୀ କେଉଁଠୁ ଆସିଲେ? ଯେତେବେଳେ ଭଗବାନ ନାରାୟଣ ମାତା ସତୀଙ୍କ ଦଗ୍ଧ ଶରୀରକୁ ସୁଦର୍ଶନ ଚକ୍ରରେ ଖଣ୍ଡ ବିଖଣ୍ଡିତ କରିଥିଲେ, ସେତେବେଳେ ମାଙ୍କ ବକ୍ଷଭାଗ ଓଡ଼ିଶାର ଋଷିକୁଲ୍ୟା ନଦୀ ନିକଟସ୍ଥ ରତ୍ନଗିରି ପର୍ବତରେ ଆସି ପଡ଼ିଥିଲା। ସେହି ବକ୍ଷଦ୍ୱୟରୁ ମା ତାରା ତାରିଣୀ ଆବିର୍ଭାବ ହୋଇଥିଲେ। ଐତିହାସିକ ତଥ୍ୟ ଅନୁସାରେ ଆଠଗଡ଼ ଅଞ୍ଚଳର ଗୋଟେ ଗାଁରେ ବସୁ ପ୍ରହରାଜ ନାମରେ ଜଣେ ତାନ୍ତ୍ରିକ ଥିଲେ। ସେ ଅପୁତ୍ରିକ ଥିଲେ। ତାଙ୍କୁ ସନ୍ତାନ ପ୍ରାପ୍ତିର କୌଣସି ସୁଖ ମିଳିନଥିଲା। ସେ ଶେଷରେ ଦୁଇଟି ଝିଅକୁ ପାଇଥିଲେ। ଦୁଇ ଝିଅକୁ ଘରକୁ ନେଇ ପାଳନ ପୋଷଣ କଲେ। ଦିନେ ଦୁଇ ଭଉଣୀ କାହାକୁ କିଛି ନ କହି ଜଙ୍ଗଲ ଆଡ଼କୁ ଚାଲିଗଲେ। ବସୁ ପ୍ରହରାଜ ବହୁ ଖୋଜିଲେ, କିନ୍ତୁ ସେମାନଙ୍କୁ ପାଇଲେ ନାହିଁ। ସେ ରାତ୍ରିରେ ଘରେ ଶୋଇଥାନ୍ତି। ତାଙ୍କ ସ୍ୱପ୍ନକୁ ଦୁଇ ଦେବୀ ଆସି କହିଲେ, "ଆମେ ଦୁଇ ଭଉଣୀ ହେଉଛୁ ତାରା ଆଉ ତାରିଣୀ। ଆମେ ଏବେ ଋଷିକୁଲିଆ ନିକଟସ୍ଥ ରତ୍ନଗିରି ପର୍ବତରେ ରହୁଛୁ। ଆମକୁ ଏଠାରେ ତାରା ଓ ତାରିଣୀ ନାମରେ ପୂଜା ଦେବ।" ଏତିକି କହି ଚାଲିଗଲେ। ବସୁ ପ୍ରହରାଜ ସକାଳୁ ସକାଳୁ ପର୍ବତକୁ ଗଲା। ଦେଖିଲା, ବକ୍ଷ ଆକୃତିର ଦୁଇଟି ଶିଲା ଚମକୁଥିଲା। ସେ ସମସ୍ତ ଲୋକଙ୍କ ସାହାଯ୍ୟରେ ମନ୍ଦିର ନିର୍ମାଣ କଲା ଓ ମା ତାରା ତାରିଣୀଙ୍କୁ ସ୍ଥାପନ କଲା। ସେବେଠାରୁ ଏଇଠାରେ ଦୁଇ ଭଉଣୀ ତାରା ଓ ତାରିଣୀ ପୂଜା ପାଉଛନ୍ତି। ମାଙ୍କୁ ଉପାସନା କଲେ ରୋଗ ବ୍ୟାଧି ଦୂର ହୁଏ, ଅପୁତ୍ରିକକୁ ସନ୍ତାନ ପ୍ରାପ୍ତି ହୁଏ। ଜୟ ମା ତାରା ତାରିଣୀ।